ଦିନେ ପୂଜା ଅନ୍ଧାର ରାତିରେ ରାସ୍ତାରେ ଏକା ଏକା ଯାଉଥିଲା। ରାତି ଅଧିକ ହେଲାରୁ ପୂଜା ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲା। ସେହି ସମୟରେ ଗୋଟିଏ ଟ୍ରକ୍ ପୂଜାକୁ ଧକ୍କା ଦେଲା ଆଉ ପୂଜା ସେଠାରେ ପଡ଼ିଗଲା। ପୂଜା ମୁଣ୍ଡରୁ ବହୁତ ରକ୍ତ ବାହାରିଲା। ପୂଜା ସେହି ରାସ୍ତାରେ ପଡ଼ିଥାଏ ଆଉ ପାଟି କରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଗୋଟିଏ ଆମ୍ବୁଲାନ୍ସ ଯାଉଥିଲା। ସେହି ଆମ୍ବୁଲାନ୍ସରେ ସୋନରାମ ଏବଂ ରାମୁ ଦୁଇ ଜଣ ଥିଲେ। ସେମାନେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ନେଇ ପୂଜା ପାଖରେ ପହଞ୍ଚିଲେ ଆଉ ସେଠାରୁ ପହଞ୍ଚିଗଲେ ଆଉ ଷ୍ଟ୍ରେଚର ବାହାର କଲେ। ପୂଜାକୁ ଷ୍ଟ୍ରେଚର ଉପରେ ବସାଇ ଦେଲେ। ପୂଜା ମୁଣ୍ଡରୁ ବହୁତ ରକ୍ତ ବାହାରୁଥିଲା। ପୂଜା ବଞ୍ଚିବାର ଆଶା ବହୁତ କମ୍ ଥିଲା। ହଇଓ ରାମୁ, ମୋତେ ଲାଗୁଛି ଏ ଝିଅଟି ଆଉ ବଞ୍ଚିବ ନାହିଁ। ଆରେ ଭାଇ, ମୁଁ ବହୁତ ଆକ୍ସିଡେଣ୍ଟ କେସ୍ ଦେଖିଛି, ହେଲେ ଏତେ ଭୟଙ୍କର ଆକ୍ସିଡେଣ୍ଟ କେବେ ହେଲେ ଦେଖି ନାହିଁ। ତାପରେ ରାମୁ କିଛି ଭାବିବାକୁ ଲାଗିଲା। ଭାଇ, ମୁଁ ଭାବୁଛି ଏଇ ବଡିଟିକୁ ନେଇ ଆମେ ଡକ୍ଟର ଗୌଡ଼ାଙ୍କୁ ଦେଇଦେବା ଆଉ ସେଥିରୁ ସବୁ ଅଙ୍ଗ ଗୁଡ଼ିକ ବିକି ବହୁତ ପଇସା ହେବ। ଆମେ ମାଲାମାଲ ହୋଇଯିବା। ଆରେ ଇଏ ତ ମରିଯିବ, ସେଥିପାଇଁ ମୁଁ କହୁଛି। ପୂଜା ସେମାନଙ୍କର ସବୁ କଥା ଶୁଣୁଥାଏ। ଆରେ ତମେ ଦୁଇ ଜଣ କେତେ ନିଷ୍ଠୁର। ଗୋଟିଏ ରୋଗୀ ରାସ୍ତାରେ ପଡ଼ି ଛଟପଟ ହେଉଛି ଆଉ ତମେ ତାକୁ ଡାକ୍ତରଖାନାକୁ ନ ନେଇ ତାର ଅଙ୍ଗକୁ କେଉଁ ଜାଗାରେ ବିକ୍ରି କରିବ ସେଇ କଥା ଭାବୁଛ? ଛି ଛି। ଏଇ ଚୁପ୍ କର। ତାପରେ ସୋନରାମ ରାମୁକୁ କହିଲା, ଭାଇ, ତାକୁ କିଛି କହ ନାହିଁ, ଯଦି ସେ କିଛି ବଦମାସି କରେ। ଆରେ ଭାଇ, ସିଏ ତ ମରିଯିବ, ଆଉ ବଦମାସି କେଉଁଠୁ କରିବ? ମରିଗଲେ ତ ସବୁ ସଇଲା। ତାପରେ ସୋନରାମ ଏବଂ ରାମୁ ପୂଜାକୁ ହସ୍ପିଟାଲ ନେଇଗଲେ ଆଉ ଡକ୍ଟର ଗୌଡ଼ା ପାଖକୁ ଗଲେ। କ'ଣ ଦୁଇ ଜଣ ବହୁତ ଖୁସି ଅଛ? ମୋତେ ଲାଗୁଛି ଆଜି ତମେ ଦୁଇ ଜଣ ହାତରେ ଗୋଟିଏ ବଡ଼ ଇଲିଶି ଫସିଛି। ହଁ ଆଜ୍ଞା, ଠିକ୍ କଥା କହିଛ। ହେଲେ କାହିଁ ସେ ଇଲିଶି? ଗାଡ଼ି ଭିତରେ ଅଛି। ଡକ୍ଟର ଗୌଡ଼ା ପୂଜାକୁ ଷ୍ଟ୍ରେଚରରେ ଶୁଆଇ ଦେଲେ ଆଉ ପୂଜା ଦେହରେ ନିଶା ଇଞ୍ଜେକ୍ସନ ଦେଇଦେଲେ। ପୂଜା ଅଚେତ ହୋଇଗଲା। ଡକ୍ଟର ପୂଜା ବଡିକୁ ଦେଖି ବହୁତ ଖୁସି ହୋଇଗଲେ। ଆରେ ସୋନରାମ ଏବଂ ରାମୁ, ତମେ ଯେଉଁ ବଡି ଆଣିଛ ଏଥିରେ ଆମେ ମାଲାମାଲ ହୋଇଯିବା। ବହୁତ ପଇସା ହେବ ଆମର। ଏହାର ଅଙ୍ଗ ଗୁଡ଼ିକ ବହୁତ ଦାମ ଅଟେ। ଡକ୍ଟର ଗୌଡ଼ା ରାମୁ ଏବଂ ସୋନରାମକୁ ବହୁତ ପଇସା ଦେଲେ। ଚାଲ ଭାଇ ଚାଲ, ଆମେ ଫୁଲ ଏନ୍ଜୟ କରିବା। ପଇସା ନେଇ ଦୁଇ ଜଣ ପୂଜାର ବଡିକୁ ଜଙ୍ଗଲରେ ପକାଇବା ପାଇଁ ଆମ୍ବୁଲାନ୍ସରେ ଲୋଡ୍ କଲେ। ଗାଡ଼ି ଚାଲିଥାଏ। ହଠାତ୍ ରାସ୍ତାରେ ଗାଡ଼ି ବନ୍ଦ ହୋଇଗଲା। ଆରେ ଭାଇ, ମୋ ହାତକୁ କିଏ ଜଣେ କାମୁଡ଼ି ଦେଉଛି। ଆରେ ସେ ବେକାରିଆ କଥା ଜମା କହନି। ବହୁତ କଷ୍ଟରେ ଦୁଇ ଜଣ ପୂଜାର ବଡିକୁ ଜଙ୍ଗଲରେ ପକାଇ ଦେଲେ ଆଉ ସେମାନେ ଗୋଟିଏ ବାରକୁ ଗଲେ ଏବଂ ବହୁତ ଏନ୍ଜୟ କଲେ। ଆରେ ରାମୁ, ଦେଖିଲୁ ପୂଜା ନା କ'ଣ ସେଠି? ଆରେ ଭାଇ, ପୂଜା କ'ଣ ପାଇଁ ହେବ? ସେ ତ ମରିଯାଇଛି। ସେହି ସମୟରେ ପୂଜା ସେଠାକୁ ଆସି ରାମୁ ଗାଲରେ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା ଆଉ ପୂଜା ସେଠାରୁ ଅଦୃଶ୍ୟ ହୋଇଗଲା। ରାମୁ ଏବଂ ସୋନରାମ ଦୁଇ ଜଣ ବହୁତ ଜୋର ଡରିଗଲେ। ସେମାନେ ନିଜ ନିଜ ରୁମକୁ ଶୋଇବାକୁ ଗଲେ। ରାତିରେ ରାମୁ ଶୋଇଥାଏ। ରାମୁ ରାତିରେ ସ୍ୱପ୍ନ ଦେଖିଲା। ଏଇ ଉଠ ଶୀଘ୍ର, ମୋର ଦିଲ କାହିଁ। ରାମୁ ଭୂତୁଣୀ ଦେଖି ପୁରା ଡରି ଯାଇଥିଲା। ମୁଁ କେଉଁଠାରୁ ଆଣିବି? ସେଦିନ ରାସ୍ତାରେ ବହୁତ ବଡ଼ କଥା କହୁଥିଲ ନାହିଁ? ମୋ ଦିଲ ନହେଲେ ତମ ଦୁଇ ଜଣଙ୍କୁ ମୁଁ ମାରିଦେବି। ତାପରେ ରାମୁର ନିଦ ଭାଙ୍ଗିଗଲା। ରାମୁ ବହୁତ ଜୋର କରି ପାଟି କଲା। ରାମୁର କଥା ଶୁଣି ସୋନରାମ ଦୌଡ଼ି ଆସିଲା ଆଉ କହିଲା, କ'ଣ ହେଲା ଭାଇ? ଭାଇ, ମୋତେ ବହୁତ ଜୋର ଡର ଲାଗୁଛି। ସେଇ ଭୂତୁଣୀ ମୋ ସ୍ୱପ୍ନରେ ଆସିଥିଲା। ରାମୁ ସୋନରାମକୁ ସବୁ ସତ କଥା କହିଥିଲା। ତା ପରଦିନ ସକାଳେ ରାମୁ ଏବଂ ସୋନରାମ ଡକ୍ଟର ଗୌଡ଼ା ପାଖକୁ ତାର ଦିଲ ଆଣିବା ପାଇଁ ଗଲେ ଆଉ ଦେଖିଲେ ହସ୍ପିଟାଲ ଆଗରେ ବହୁତ ଲୋକ ଛିଡ଼ା ହୋଇଛନ୍ତି। କ'ଣ ହେଇଛି ହସ୍ପିଟାଲରେ ଏତେ ଲୋକ? ଆଉ ହସ୍ପିଟାଲ ଭିତରକୁ ଦୁଇ ଜଣ ଗଲେ ଆଉ ଦେଖିଲେ ଡକ୍ଟର ଗୌଡ଼ା କାଲି ରାତିରେ ତାଙ୍କୁ କିଏ ମର୍ଡର କରିଦେଇଛି ଆଉ ତାଙ୍କର ଦିଲ ବାହାର କରି ନେଇ ପଳେଇ ଯାଇଛି। ଏହି କଥା ଶୁଣି ସୋନରାମ ଏବଂ ରାମୁ
ବହୁତ ଯୋଉ ଡରିଗଲେ। ସେମାନେ ଏବେ କ'ଣ କରିବେ? ଭାଇ ରାମୁ, ମୋତେ ବହୁତ ଯୋଉ ଡର ଲାଗୁଛି। ସେହି ସମୟରେ ସୋନରାମ ଆଖିରେ ଗୋଟିଏ ଡାଏରୀ ଦେଖାଗଲା। ଡାଏରୀଟିକୁ ନେଇ ସୋନରାମ ବାହାରକୁ ଆସିଲା ଆଉ ସେଥିରେ ଚେକ୍ କଲା। ଭାଇ ରାମୁ, ଏଇ ଡାଏରୀରେ ଲେଖା ଅଛି କେଉଁ କେଉଁ ବଡିର ଅଙ୍ଗ ଗୁଡ଼ିକ କାହାକୁ ଦିଆଯାଇଛି। ସେମାନେ ଦୁଇ ଜଣ ଦେଖିଲେ ପୂଜାର ଦିଲକୁ କାହାକୁ ଦିଆଯାଇଛି। ତା ପରଦିନ ରାତିରେ ଦୁଇ ଜଣ ପାଖାପାଖି ଶୋଇଥାନ୍ତି। ଭୁତୁଣୀ ଆସିଲା, ରାମୁକୁ ଧରି ତଳେ ଫୋପାଡ଼ି ଦେଲା। ରାମୁ କହୁଥାଏ, ମୋତେ ଛାଡ଼ିଦିଅ ମୋତେ, ମୋର ଭୁଲ ହୋଇଯାଇଛି। ସେହି ସମୟରେ ସୋନରାମର ବି ନିଦ ଭାଙ୍ଗିଗଲା। ଦେଖନ୍ତୁ, ଆମକୁ ମାରିଦେଲେ ତମ ଦିଲ ତମେ ପାଇବ ନାହିଁ। ଆମେ ଜାଣିଛୁ ତମର ଦିଲ କାହା ପାଖରେ ଅଛି। ଠିକ ଅଛି, ଯଦି ଜାଣିଛ ଦିଲ କାହା ପାଖରେ ଅଛି, ଚାଲ ମୋତେ ସେଠାକୁ ନେଇଯାଅ। ମୁଁ ତାଠାରୁ ମୋର ଦିଲ ବାହାର କରି ନେଇ ଆସିବି। ସୋନରାମ ଏବଂ ରାମୁ ସେଇ ପୂଜା ଭୁତୁଣୀ ସହିତ ଚାଲିଥାଏ। ରାସ୍ତାରେ 3 ଜଣ ଯାଉଥାନ୍ତି। ସେମାନେ ଶ୍ୟାମପୁର ଗାଁକୁ ଗଲେ ଆଉ ସେଇ ଘର ପାଖରେ ପହଞ୍ଚିଲେ। ଭୁତୁଣୀ ବାହାରେ ଛିଡ଼ା ହୋଇଥାଏ ଆଉ ସୋନରାମ ଏବଂ ରାମୁ 2 ଜଣ ଘର ଭିତରକୁ ଗଲେ। ତମେମାନେ କିଏ? ଆମେ ହସ୍ପିଟାଲରୁ ଆସିଛୁ। ଆପଣଙ୍କ ଘରେ କାହାର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି କି? ହଁ, ଆମର ଝିଅ ରିତୁର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ସେହି ସମୟରେ ପୂଜା ଭୁତୁଣୀ ସେଠାକୁ ଆସିଲା। ରିତୁ ମା ପୂଜା ଭୁତୁଣୀକୁ ଦେଖି ବହୁତ ଜୋର ଡରିଗଲା। ଭୂତ ଡରନ୍ତୁ ନାହିଁ, ମୁଁ ଆସିଛି ତମ ଘରେ। କାହା ପାଖରେ ମୋର ହାର୍ଟ ଅଛି? ମାନେ ମୁଁ ମରିଯିବା ସମୟରେ ମୋର ହାର୍ଟ ଏଇ 2 ଜଣ କାପୁରୁଷ ଚୋରି କରି ନେଇଥିଲେ ଆଉ ମୁଁ ସେଇଟା ନେବାକୁ ଆସିଛି। ଦେଖନ୍ତୁ, ମୋ ଝିଅ ରିତୁର ହାର୍ଟ ଖରାପ ଥିଲା। ତାପରେ ଡକ୍ଟର କହିଲେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ହେଲେ ଡକ୍ଟର କହିଲେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ପରେ ମଧ୍ୟ ତମ ଝିଅ ଭଲ ନ ହେଇପାରେ ଆଉ ତମକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ 10 ଲକ୍ଷ ଟଙ୍କା ଦରକାର ହେବ। ବହୁତ କଷ୍ଟରେ ଆମେ 10 ଲକ୍ଷ ଟଙ୍କା ଯୋଗାଡ଼ କରି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଇଛୁ। ହେଲେ ତାପରେ ମଧ୍ୟ ଆମ ଝିଅର ଦେହ ଭଲ ହେଉନାହିଁ। ପୂଜା ଭୁତୁଣୀ ବହୁତ ମନ ଦୁଃଖ କଲା। ନାହିଁ ଝିଅ, ମୁଁ ଏ 2 ଜଣ କାପୁରୁଷ ଭଳି ନୁହେଁ। ତାପରେ ପୂଜା ଭୁତୁଣୀ ସୋନରାମ ଏବଂ ରାମୁ 2 ଜଣଙ୍କୁ କଚାଡ଼ି ସେଠାରେ ମାରିଦେଲା। ପୂଜା ଭୁତୁଣୀ ତାର ଶକ୍ତି ସାହାଯ୍ୟରେ ରିତୁକୁ ଭଲ କରିଦେଲା। ତାପରେ ପୂଜା ଭୁତୁଣୀ ସେ ପଳେଇ ଆସିଲା। ଯାହା ହେଉ, ଆଜିଠାରୁ ମୋର ଆତ୍ମା ଶାନ୍ତି ହୋଇଗଲା। ସୋନରାମ ଏବଂ ରାମୁ ମୋ ପ୍ରତି ଯେଉଁ ବ୍ୟବହାର କରିଥିଲେ ସେମାନଙ୍କର ଫଳ ସେମାନଙ୍କୁ ଆଜି ମିଳିଲା। ଆଉ ଡକ୍ଟରର ମଧ୍ୟ ମୁଁ ଠିକ ବିଚାର କରିସାରିଛି। ତେଣୁ ମୋର ଏଠାରୁ ମୁକ୍ତି ସୁନିଶ୍ଚିତ। ତାପରେ ଭୁତୁଣୀ ତାର ଆତ୍ମା ଶାନ୍ତି ହୋଇ ସେ ସେଠାରୁ ଚାଲିଗଲା।